ମୁଁ ଆସିଥିଲି ଆକ୍ଚୁଆଲି, ମୋ ଉପରେ ବହୁତ ସାରା ଆଲିଗେସନ୍ ଲାଗିଥିଲା। କ୍ୟାରେକ୍ଟର ଆଲିଗେସନ୍ ଲାଗିଛି, ପ୍ରପର୍ଟି ଆଲିଗେସନ୍ ଲାଗିଛି, ପଇସା ଆଲିଗେସନ୍ ଲାଗିଛି, ବହୁତ ପ୍ରକାର ଆଲିଗେସନ୍ ଲାଗିଛି ଆଜ୍ଞା। ସେଇ ଆଲିଗେସନ୍କୁ ନେଇକିନା ମୋ ହଜବେଣ୍ଡଙ୍କର କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆସିଥିଲି। ଆଉ ଥରେ କେସ୍ଟା ଦେଲି ମୋ ହଜବେଣ୍ଡଙ୍କ ନାଁରେ, କାରଣ ଏବେ ରିସେଣ୍ଟଲି 5th ଜୁନ୍ରେ ଯାହା ବି ଘର ପ୍ରପର୍ଟି ଥିଲା ମୋ ହଜବେଣ୍ଡଙ୍କର, ମାନେ ହଜବେଣ୍ଡଙ୍କ ପାଇଁକି ଯେଉଁଟା ଥିଲା, ସବୁକିଛି ଝିଅ ନାଁକୁ ଗିଫ୍ଟେଡ଼ ହେଇଯାଇଛି। କ'ଣ ଏମିତି ନେସେସରି ପଡ଼ିଲା କି ଗିଫ୍ଟେଡ଼ ହେଇଗଲା? ଯେହେତୁ ମା ସମ୍ପତ୍ତିରେ ଝିଅର ଅଧିକାର, ପୁଅର ଅଧିକାର, ଚାହିଁଲେ ମା ଚାହିଁଲେ ଦେଇପାରିବେ ପୁଅକୁ, ନହେଲେ ନାହିଁ। ତ ଏମିତି କିଛି ନେସେସରି ନଥିଲା, ତ ତୁମେ ଗିଫ୍ଟେଡ଼ କ'ଣ ପାଇଁ କଲ ଝିଅ ନାଁକୁ? ପ୍ରପର୍ଟି ଲୋଭ ମୋର ଥିଲା ନା ତାଙ୍କ ଝିଅର ଥିଲା? ମୋ କୋଶ୍ଚିନ୍ ଥିଲା ସେଇଟା। ମୁଁ ଯେଉଁଥିପାଇଁ ଏଠି ଆସିଥିଲି, ଏ ସବୁ କିଛି କେଉଁଠି ନା କେଉଁଠି ମୋ ହଜବେଣ୍ଡଙ୍କ ଡେଥ୍ କେସ୍ରେ ହିଁ ଅଛି। ହଜବେଣ୍ଡକୁ ମୋ ରାସ୍ତାରୁ ହଟାଇଲେ, ମୋତେ ବି ଘରୁ ତଡ଼ିଲେ, ମୋ ସୁନାକୁ ବି ରଖିଲେ। ତାପରେ ମୋତେ ମୋ ଶାଶୁ ସହିତ ଖରାପ କରିକି ପବ୍ଲିକରେ ମୋତେ ହାରାସ କରିଦେଲେ, ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠେଇଲେ। ଦେନ୍ ଏବେ ପ୍ରପର୍ଟି ତାଙ୍କ ନାଁକୁ ନେଇଗଲେ, ତା ବି ଲୁଚି ଲୁଚିକି। କାହିଁ ସବୁ ଜିନିଷ ତୁମେ ବାହାରକୁ ଆଣୁଛ, ଏଟା କଣ ପାଇଁ ବାହାରକୁ ଆଣିଲାନି କି ଆମେ ଆମ ଝିଅକୁ ଘର ଦ୍ୱାର ଦେଇଦେଲୁ ବୋଲି? ସେଟା ଆଣିନାହାନ୍ତି, ତେଣୁ ଲୁଚେଇକିନା ରଖିଛନ୍ତି। ମୁଁ ସେଇ ଜିନିଷଟାକୁ ପବ୍ଲିକକୁ ଆଣିଲି ଆଣ୍ଡ ମୋ ହଜବେଣ୍ଡଙ୍କର କେସ୍ରେ ଆଉ ଟିକେ ଷ୍ଟ୍ରଙ୍ଗଲି ଇଏ ନେଲି। ଆଣ୍ଡ ମୋର ଯାହା ରାଇଟ୍ସ ଅଛି, ମାନେ ମୋ ରାଇଟ୍ସ ମାନେ ପ୍ରପର୍ଟି ରାଇଟ୍ସ, ମୁଁ ମୋ ହଜବେଣ୍ଡଙ୍କ ସ୍ତ୍ରୀ ବୋଲି ସେଇ ରାଇଟ୍ସ ପାଇଁକି। ଏତେ ଆଲିଗେସନ୍ କ'ଣ ପାଇଁ ଲାଗିବ ମୋ ଉପରେ? ସବୁ ବୋହୂମାନେ ଚୁପ୍ ହେବେ ବୋଲି ମାନେ ନାହିଁ ନା। ମୁଁ ତ ଜମା ଚୁପ୍ ହେବିନି। ଏଇ ଜିନିଷ ପବ୍ଲିକାଲି ଆଣିଲେ, ଯେଉଁ ରେକର୍ଡ଼ିଂ ମୋ ହଜବେଣ୍ଡଙ୍କ ସହିତ ମୁଁ କଥା ହେଉଥିଲି, ଆମେ ସେମିତି ହିଁ କଥା ହଉ, ସେ ଯେଉଁ ଆଣିଲେ, ମୁଁ ସେଥିପାଇଁକି ଆସିଲି। କୋଉଠି ନା କୋଉଠି ଗୋଟେ ମହିଳାର ଯେତେବେଳେ ନିଜ ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କ କଥା ସବୁ ଭାଇରାଲ ହେଉଛି, ସେତେବେଳେ କୋଉଠି ନା କୋଉଠି ଗୋଟେ ମହିଳାର ସମ୍ମାନ ହାନି ହୁଏ କି ନାହିଁ? କେମିତି? ମୁଁ କ'ଣ ପରପୁରୁଷ ସହିତ କଥା ହେଉଥିଲି? ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେଉଥିଲି। ତ ମୁଁ କ'ଣ ପାଇଁକି ମୋର, ମୁଁ ପରପୁରୁଷ ସହିତ କଥା ହେଲେ ଗୋଟେ କ'ଣ ହୁଅନ୍ତା? ତ ମୁଁ ପରପୁରୁଷ ସହିତ କଥା, ମୁଁ ସ୍ୱାମୀ ସହିତ କଥା ହେଉଥିଲି। ତ ଏଥିରେ ସେମାନେ ମୋତେ ୱିକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ମୋଟିଭ୍ ଥିଲା କି ୱିକ୍ କରିବା, ଯାହା ପ୍ରତି କି ମୁଁ ଲିଗାଲ୍ ଆକ୍ସନ୍ ନେଉଛି ଏବେ। କ'ଣ ମହିଳା କମିଶନ ଆପଣଙ୍କୁ ରିଆକ୍ସନ୍ ଦେଲେ ଏବଂ କ'ଣ? ତାଙ୍କୁ ମୁଁ ଯେତିକି ପ୍ରମାଣ ଦେଇଛି, ସେ ଜିନିଷ ସବୁକିଛି ବୁଝିଲେ। କହିଲେ କି ଆମେ ଏବେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବୁ, ଯିଏ ଦୋଷୀ ତାକୁ ଆମେ ଲଢ଼ିବୁ। ଏବେ ଶାଶୁ ଶ୍ୱଶୁର ଆପଣଙ୍କୁ ଫୋନ୍ କରୁଛନ୍ତି, କିଛି କୌଣସି ପ୍ରକାର ଧମକ ଦେଉଛନ୍ତି? ନା ନା, ଶାଶୁ ଶ୍ୱଶୁର ମୋତେ ଧମକି ଦେଇନଥିଲେ। ଯିଏ ଧମକି ଦେବା କଥା, ଅଲରେଡ଼ି ଯିଏ ମୋତେ ଫଲୋ ଫଲୋ କରୁଥିଲେ, ସେ ଜିନିଷ ହେଇଥିଲା। ଆଗକୁ କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିବି। କହୁଛନ୍ତି ଭିଡ଼ିଓ ଭାଇରାଲ ହେଉଥିଲା, ବନ୍ଦ କରିବା ପାଇଁ। ଭିଡ଼ିଓ ଭାଇରାଲ କଲା। ଅବଭିୟସଲି ଏଇଟା ମୋର ପର୍ସନାଲ ଜିନିଷ। ତମମାନଙ୍କୁ ରାଇଟ୍ସ କିଏ ଦେଲା ବାହାରକୁ ଆଣିବା ପାଇଁକି? ସେଇ ଜିନିଷରେ ମୁଁ ଲିଗାଲ ଆକ୍ସନ୍ ନେଉଛି ଏବେ। କୋଉଠି ନା କୋଉଠି ଯେତେବେଳେ ରାହୁଲଙ୍କର ଡେଥ୍ ହେଇଯାଇଛି, ଆପଣ ତାଙ୍କ ପତ୍ନୀ ହିସାବରେ ଯେତେବେଳେ ଗୋଟେ ବାରମ୍ବାର ତାଙ୍କ ଯୋଉ ଭଉଣୀଙ୍କର ଇଣ୍ଟରଫାଇ ହେଉଛି ଆପଣଙ୍କ ରିଲେସନସିପ୍ରେ, ଆପଣଙ୍କ ପର୍ସନାଲ ଲାଇଫ୍ରେ, ଏଇଟା କୋଉଠି ଗୋଟେ ହାତ ରହୁଛି କି? ଅବଭିୟସଲି ହେଉଛି। ଖାଲି ମୋ ଇଏରେ ନୁହେଁ, ସମସ୍ତଙ୍କ କେସ୍ରେ ହେଉଛି। ମୁଁ ତ ସବୁ ବୋହୂମାନଙ୍କୁ କହିବି, ଯେଉଁମାନଙ୍କ ସବୁ ଏମିତି ହେଉଛି, ନିଜେ ନିଜେ ଠିଆ ହେଇକିନା ଲଢ଼, ନହେଲେ ଏମିତି କେତେବେଳେ କିରୋସିନ ପକେଇନା ନିଆଁ ଲଗେଇ ଦେଇଥିବେ। ନିଜ ହକ୍ ପାଇଁ ନିଜେ ହିଁ ଲଢ଼। ଆଗକୁ ଆକ୍ସନ୍ କ'ଣ ରହିବ? ଆଗକୁ ଆକ୍ସନ୍ ତ ସେମିତି କିଛି ଆମେ ଡିସାଇଡ଼୍ କରିନୁ। ଡିସିସନ୍ ନେଲା ପରେ ମୁଁ ଆପଣଙ୍କୁ ଜଣେଇବି। ନ୍ୟାୟ ପାଇବେ ବୋଲି ଆଶା? ନିଶ୍ଚୟ, କାରଣ ମୁଁ ସତ୍ ପଥରେ ଅଛି, ନିଶ୍ଚୟ ନ୍ୟାୟ ପାଇବି। ଲଢ଼େଇ ତ ଏବେ ଚାଲିଲା, ଆରମ୍ଭ ହେଲା ଲଢ଼େଇ। ଏବେ ଯାହା ଲଢ଼େଇ ହେବ, କୋର୍ଟରେ ହେବ। କାଳେ ଆପଣ ଧନ ସମ୍ପତ୍ତି ତାଙ୍କ ସ୍ତ୍ରୀ ହିସାବରେ ଅପିଲ କରିବେ କି ମୋର ବି ପ୍ରପର୍ଟିର ସେମ୍ ଅଧିକାର ଅଛି, ସେଥିପାଇଁ ଏସବୁ ଚାଲ ଖେଳା ହେଇଛି କି? ମା ସମ୍ପତ୍ତିରେ କେବେ ବି ହେଲେ ଗୋଟେ ବୋହୂ ଆପିଲ୍ କରିପାରିବନି କି ଏ ସମ୍ପତ୍ତି ମୋର ବୋଲି। ଯଦି ମୋତେ ସେଠି ରହିବାର ଥାନ୍ତା, ମୁଁ ସେଠୁ ଆସି ହିଁ ନଥାନ୍ତି। ସେ ସମ୍ପତ୍ତିରେ ବୋହୂର ଅଧିକାର ନାହିଁ। ସେ ସମ୍ପତ୍ତି ହଡ଼ବଡ଼ିରେ ଝିଅ ନାଁକୁ କାହିଁକି ଗଲା? ମୋ କୋଶ୍ଚିନ୍ଟା ସେଠି। ମୋ ଶ୍ୱଶୁରଙ୍କ ସମ୍ପତ୍ତିରେ ମୋର ଅଧିକାର ହେଇପାରେ, କିନ୍ତୁ ସେଟା ତ କାହିଁକି ଟ୍ରାନ୍ସଫର୍ ହେଉନି? ଯେଉଁଟା ମେନ୍ ସମ୍ପତ୍ତି, ସେଟା କ'ଣ ପାଇଁ ଟ୍ରାନ୍ସଫର୍, ଯେଉଁଟାକି ଶାଶୁଙ୍କ ନାଁରେ ଅଛି? ସେ ଜିନିଷରେ ମୋର କ'ଣ, କେଉଁ ବି ବୋହୂର ଅଧିକାର ନାହିଁ। ମା ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ପୁଅର ବି ଅଧିକାର ନାହିଁ। ପୁଅକୁ ମା ଚାହିଁଲେ ଦେବେ, ନହେଲେ ନାହିଁ। ଜିନିଷଟା ହେଉଛି ଏଇଟା। ଏତେ ହଡ଼ବଡ଼ି, ଏତେ ନେସେସରି କ'ଣ ଥିଲା ଏ ଜିନିଷର?